କନ୍ୟାକୁ ଡାକ। ଅକ୍ଷୟଙ୍କର ଜନ୍ମ କୁଣ୍ଡଳୀରେ ଗ୍ରହ ଦୋଷ ଅଛି। ତାଙ୍କ 25ତମ ଜନ୍ମ ବାର୍ଷିକୀ ପର୍ଯ୍ୟନ୍ତ ଆପଣଙ୍କୁ ରିଷ୍ଟ ଖଣ୍ଡନ ଯଜ୍ଞ କରିବାକୁ ପଡ଼ିବ। ରିଷ୍ଟ ଖଣ୍ଡନ ଲାଗି ମନ୍ଦିରକୁ 7 ଥର ପରିକ୍ରମା କରି ଏହି ସିନ୍ଦୁରକୁ ମାଙ୍କ ଚରଣରେ ଅର୍ପଣ କର। ଯେଉଁ ସୁନ୍ଦର ଆଜି ମାଙ୍କ ଚରଣରେ ଅର୍ପଣ ହେବାର ଥିଲା ସେ ଆଉ କା ମଥାରେ ସ୍ଥାନ ପାଇଛି, ଏଇଟା ଭୁଲ। ଯାହା ଦୈବ ଆଦେଶରୁ ହୁଏ ସେ ଭୁଲ କେବେ ଭୁଲ ହେଇପାରେ ନା। ଜଣା ଅଜଣାରେ ବାନ୍ଧି ହୋଇଗଲା ଦୁହିଁଙ୍କ ଜୀବନୀ, କେମିତି ବିଧାତା ଲେଖିବ ଇଏ ପ୍ରେମ କାହାଣୀ। ନୂଆ ମେଗା ଧାରାବାହିକ ତୁମ ବିନା ଖୁବ୍ ଶୀଘ୍ର ଆସୁଛି କେବଳ ଜି ସାର୍ଥକରେ।